नमस्कार, आज अतिथि आउ एक फ्रेश एपिसोड को स्वागत करछि। मुकमला कांत आज अर्गस स्टूडियो रे अछंती, टीम प्रतीक्षार सदस्य मान रहिछंती। प्रथमे तांको स्वागत करबा। आम सहित अछंती निर्देशक अनुपम पटनायक, रहिछंती अभिनेता दीपनित दास महापात्र एवं अभिनेत्री वर्षा पटनायक। प्रथमे आपन तीन जन को स्वागत करी, बहुत बहुत तांको विषय आलोचना करबा। काहेकि आम एकाठी हेछे, किंतु ता पूर्व गोटे खुशीर कथा जोटा कि गोवा फिल्म फेस्टिवल आपणकर फिल्म प्रदर्शित होगापी जाऊँगी, जोटा कि आम प्रत्येक ओडिया एवं ओडिशा लोकों पर गोटे बड़ कथा। ता सहित एथिपाय एटा गुरुत्वपूर्ण, कारण अन्य क्यों फिल्म रही देखते ट्रिपल आर कथा कहतु, जय भीम कथा कहतु, कश्मीर फाइल्स भाई चर्चित चलचित्र, ता भितर आमर ओडिया फिल्म एथे स्थान पाई। से आपको आउ थे बहुत बहुत शुभेच्छा जन। तेज जो फिल्म को लेकिन आम आलोचना करवा चर्चा करवा तार ट्रेलर आम पाखे रही, प्रथम नजर पकड़ा तापर आलोचना करवा। अरे मुझे कहीं बोपा मैं तो आउ प्राइवेट जॉब दुख पाए तो शुणी पारना है। तू कौन कौन कह बापा सहित कथा हुए तो जदि किसी व्यवस्था हो जापर शुणु रह संख्या नौ कमी जाए पचे मो बापा किसी करते पाठ पढ़ी आ सब कथा चाकरी पूरे एमती कहीं हुए सब भल लोक मान सहित ही खराब हुए सेटा तो गोटे परीक्षा आईटा तो अल्प दिन रे चली जीव भाईना के पचीस टाइम बहुत खराब चल टाइम आज खराब थी कल भल हम सी तो सब एमती चले ना संजू तो न कहले केमती हो अरे निजे जाने तो मु कोनटा शेयर करी टाइम के बे आगो को बढे नै खोलने एटा ही रियलिटी जबे तुम्हारा सबटु खराब टाइम चलथिबो ना सबे तम सब सबटु बेसी खराब हबो जो दिन सबटु बड इंटरव्यू थिबो सेही दिन वर्षा हबो जो दिन सबटु बेसी काम थिबो से दिन करंट पड़ेबो सिगरेट सिगरेट बासुची तो घरे सिगरेट टाणी आरंभ कलु कि घर घरे मन कौन मुझे बाहर टाण ना कौन आजिकल का पिला फ्रस्ट्रेसन आंसर हूँ सिगरेट टेक्निकली जदि देखा बहुत भल कम कर संपर्क अधिक आलोचना करवा अनुपम आपण आरंभ कराया चाहिए जे प्रथम तो निहाती भाव में गोवापी आप रेडी होते हैं कि पूर्व टी दर्शक को जनवा जे प्रकृत प्रतीक्षापी तीन वर्ष प्रतीक्षा कौन एत समय कौन लगेगा येमाटा आग आम मैंने 2019 को थरे आम बसलु गौरहरी दास जी मैंने जहाँ स्टोरी आम सिनेमाटा करो तो से मत गोटे बही दे पढ़ापाई कि मैंने मैंने वेरी नाइसली रिलेटेड सो से मत कही कि मैंने मत स्टोरी गोटे फीचर फिल्म कर बहुत इच्छा था कहीं मु बहुत ओडिया लिटरेचर पढ़े एंड सीए जो भाया गोटे नॉर्मल मिडिल क्लास फैमिली को पोर्ट्रे करती स्टोरी रे बहुत सुंदर भाव करती
ତ ସିଏ ମୋତେ ତିନି ଚାରିଟା ଗପ ସଜେଷ୍ଟ କରିଥିଲେ କି ଏଗୁଡ଼ା ପଢ଼, ଏଗୁଡ଼ା ପଢ଼ିଲା ପରେ ତୁମକୁ ମେ ବି ଆ ଭିତରକୁ ଗୋଟେ ଭଲ ଲାଗିପାରିବ। ମୁଁ ଫାର୍ଷ୍ଟ ଗପ ଯେଉଁଟା ପଢ଼ିଲି ସେଇଟା ଥିଲା ଏଇ ଷ୍ଟୋରିଟା। ତ ସେଇଟା ପଢ଼ିଲା ପରେ ହିଁ ମୁଁ ଡିସାଇଡ୍ କଲି କି ନା ଏଇଟାକୁ ମୁଁ ଯେମିତି ହେଲେ ଫିଚର୍ ଫିଲ୍ମ ହିସାବରେ କରିବି। ଇନଫ୍ୟାକ୍ଟ ସିନେମାର ଟ୍ରେଲର ଦେଖି ବି ଆପଣ ଜାଣିପାରିଥିବେ କି ଗୋଟେ ନର୍ମାଲ ମିଡ଼ିଲ କ୍ଲାସ୍ ଫ୍ୟାମିଲିର ଷ୍ଟୋରି, ଗୋଟେ ପିଲାଟେ ଅଛି କେମିତି ସେ ତା ଲାଇଫ୍ରେ ଷ୍ଟ୍ରଗଲ୍ କରୁଛି ଭଲ ଚାକିରି ପାଇଁ, ଭଲ ଚାକିରି ମିଳିଲା ପରେ ବାହା ହେବ ତା ପାଇଁକି, ଏମିତି ଆହୁରି ବହୁତ ଗୁଡ଼େ ପ୍ରତୀକ୍ଷା ଅଛି। ତ ସେଇ ସିନେମାରେ ଆମେ ବେସିକାଲି ସେଇଭଳିଆ ଜିନିଷ ଦେଖାଇଛୁ ଯେଉଁଟାକି ଆଜିକାଲିର ୟୁଥ୍ ରିଲେଟ୍ କରିପାରିବ। ଆଉ ସତ ପ୍ରାକ୍ଟିକାଲ କଥା କହିବାକୁ ଗଲେ ଆମର ଏବେ ଇଣ୍ଡଷ୍ଟ୍ରିର ଯେଉଁଭଳିଆ ଅବସ୍ଥା ଅଛି, ଆମେ ଚାହିଁଲେ ବି RRR କି KGF ଏଭଳିଆ ସିନେମା ଆମେ କରିପାରିବାନି ନା, ନା ସେତିକି ଥିଏଟର୍ସ ଅଛି, ନା ସେତିକି ବଜେଟ୍ ଆମ ପାଖରେ ଅଛି। ତେଣୁ ଏମିତି କିଛି ଭଲ କଣ୍ଟେଣ୍ଟ କରିବା ଯେଉଁଟା ଲୋକମାନେ ନିଜେ ରିଲେଟ୍ କରିପାରିବେ, ଆଣ୍ଡ ବେସିକାଲି ଭଲ ଫ୍ୟାମିଲି ଷ୍ଟୋରିଜ ଯେଉଁଟାକି ଅଡ଼ିଏନ୍ସମାନଙ୍କୁ ଫେରେ ଥିଏଟରକୁ ନେଇକି ଆସିବ। ତ ସେଇ ଚିନ୍ତା କରିକି ଆମେ ଭାବିଲୁ ଏଇ ଷ୍ଟୋରିଟାକୁ କରିବୁ। ନିହାତି ଯେତେବେଳେ ଟ୍ରେଲରରେ ଦୀପନୀତା ଆମେ ଯେମିତି ଦେଖୁଥିଲେ ବହୁତ ଟେନସନରେ ଲାଗୁଛନ୍ତି, ଟେନସନରେ ଶେଷ ଫିଲ୍ମ ଶେଷ ବେଳକୁ ଟେନସନ କମିଲା ନା କମିଲା ନା, ଏଇଟା ଦେଖିଲେ ହିଁ ଜଣାପଡ଼େ। ସେଇଟା ଅଡ଼ିଏନ୍ସ ହଲ୍ରୁ ବାହାରିଲା ପରେ ଡିସାଇଡ୍ କରିବେ କି କ୍ୟାରେକ୍ଟରକୁ କେତେ ସେମାନେ କ୍ୟାରି କରିକି ବାହାରିଛନ୍ତି। ମୁଁ ନିଜେ ବି ଟ୍ରେଲର ଦେଖିଥିଲି, ଭୁବନେଶ୍ୱର ବହୁତ ଗୁଡ଼ିଏ ଲୋକେସନରେ ହେଇଛି ଯେହେତୁ କାହାଣୀଟା ସେଇ ଭୁବନେଶ୍ୱର ଉପରେ ହିଁ। ତ କେମିତି କ'ଣ ଏକ୍ସପିରିଏନ୍ସ ହେଲା, କାରଣ ସୁଟିଂ ବି ଯେମିତି କହୁଥିଲେ କୋଭିଡ୍ ପାଇଁ ଟିକେ ଅସୁବିଧା ହେଲା, କିନ୍ତୁ କେମିତି କ'ଣ ଏକ୍ସପିରିଏନ୍ସ ହେଲା ପୁରା ଯଦି ଆରମ୍ଭ କରିବା ଯେତେବେଳେ ଆପଣ କାହାଣୀ ଶୁଣିଲେ ତାପରେ ଆକ୍ଟିଂ ଯେତେବେଳେ କଲେ? ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଗରୁ ଫିଚର୍ ଫିଲ୍ମ ହିସାବରେ କାମ କରିଥିଲି, ବଟ୍ ଏଜ୍ ଏ ଲିଡ୍ ପ୍ରୋଟାଗନିଷ୍ଟ ମୋ ଫାର୍ଷ୍ଟ ଫିଲ୍ମ ଏଇଟା। ତ ମୁଁ ଥ୍ୟାଙ୍କ ୟୁ କହିବି ଅନୁପମ ଭାଇଙ୍କୁ କି ମୋତେ ଏତେ ବଡ଼ ଚାନ୍ସ ଗୋଟେ ଦେଲେ, ତାଙ୍କର ଫାର୍ଷ୍ଟ ହଁ ଗୋଟେ ଭରସା ରଖିଲେ କି ମୁଁ ଏ କ୍ୟାରେକ୍ଟରଟା ପୋର୍ଟ୍ରେ କରିପାରିବି। ସବୁଠୁ ଇମ୍ପୋର୍ଟାନ୍ସ ଥାଏ ଏଜ୍ ଏନ୍ ଆକ୍ଟର, ମୁଁ ଯେହେତୁ ଥିଏଟର ବ୍ୟାକ୍ଗ୍ରାଉଣ୍ଡରୁ ବିଲଙ୍ଗ କରେ, ପ୍ରିପାରେସନ୍ଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ତୁମେ ଯେମିତି ପ୍ରିପେୟାର ହେଉଛ ତୁମେ ସ୍କ୍ରିନ୍ରେ ସେମିତି ସେଇଟା ରିଫ୍ଲେକ୍ଟ ହେବ। ବହୁତ ସାରା କାମ ଏମିତି ହୁଏ କି ତୁମକୁ ସେଇଦିନ ଯାଇ ସକାଳେ ସେଇଠି ସ୍କ୍ରିପ୍ଟ ଦିଆଯାଏ ଆଣ୍ଡ ତା'ର ବି ସ୍କ୍ରିନ୍ଟା ସେମିତି ରିଫ୍ଲେକ୍ଟ ହୁଏ ସେ କ୍ୟାରେକ୍ଟର ସେ କେମିତି ପୋର୍ଟ୍ରେ କରୁଛି। ତ ଯଦି ଆମେ ଅମ୍ୟ ପଟ୍ଟନାୟକ ପ୍ରଡ଼କ୍ସନ୍ ହାଉସ୍ରେ ସେତିକି ଆମେ ସେତିକି ପ୍ରିପାରେସନ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ। ମୁଁ ଷ୍ଟୋରି ବୋର୍ଡିଂରେ ବି ବସିଲି, ମୁଁ ଯେତେବେଳେ ସ୍କ୍ରିପ୍ଟ ରିଡିଂ ହେଲା ସେତେବେଳେ ବସିଲି, ଆମେ ୱାର୍କସପ୍ କଲୁ, ତ ସବୁ ପ୍ରିପେୟାର ହୋଇକି ଆମେ ଯାଇଥିଲୁ ଫ୍ଲୋର୍କୁ। ତ ଫ୍ଲୋର୍ରେ ବହୁତ ସାରା ଜିନିଷ ସମସ୍ତେ ଟ୍ୟୁନିଂଟା ବହୁତ ମ୍ୟାଚ୍ କରେ, ଡିରେକ୍ଟର ହେଲେ, DOP ହେଲେ, ଆକ୍ଟ୍ରେସ୍ ହେଲେ, ଆକ୍ଟର ହେଲେ, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ତ ବହୁତ ମ୍ୟାଚ୍ କରେ ସେ ଟ୍ୟୁନିଂଟା, ତ କାମ କରିବାକୁ ବହୁତ ଇଜି ହୁଏ, ଆଉ ବେଶୀ କିଛି କନଫ୍ୟୁଜନ୍ ନଥାଏ। ତ ସୁଟିଂ ଯେତିକି ଦିନ ହୋଇଥିଲା ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ଗୋଟେ ବହୁତ ଫ୍ୟାମିଲି ଭଳିଆ ଆମେ କାମ କରିଥିଲୁ। ତ ତା'ର ଆଉଟପୁଟ୍ଟା ଟ୍ରେଲର୍ ଲୋକମାନେ ଦେଖିଲେ ଆଶା କରୁଛି ସେଇଟା ଫିଲ୍ମରେ ବି ରିଫ୍ଲେକ୍ଟ ହେବ, ଲୋକମାନେ ହଲ୍କୁ ଯିବେ ଫିଲ୍ମଟା ଦେଖିବେ। ହଁ ନିହାତି, ତ ବର୍ଷାଙ୍କ ରିଆକ୍ସନ୍ ବି ଟିକେ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଫିଲ୍ମରେ ତ ଆମେ ଦେଖୁଛେ ବହୁତ ଟେନସନ୍ ରହୁଛନ୍ତି, ଆପଣ ଆମେ ଯାହା ଦେଖୁଥିଲୁ ଟ୍ରେଲର୍ରେ ମଝିରେ ସହଯୋଗ କରୁଥିଲେ, ତା'ପରେ ବୋଧେ କିଛି ଡିଷ୍ଟର୍ବାନ୍ସ ହେଉଛି କି କ'ଣ, ଅବଶ୍ୟ ପୁରା ତ ରିଭିଲ୍ କରିହେବନି, କିନ୍ତୁ କେମିତି ଥିଲା? କାରଣ ଆମେ ବି ପୂର୍ବରୁ କଥା ହେଉଥିଲେ ମାନେ ବସିବା ପୂର୍ବରୁ ଯେ ଆମ ଜୀବନରେ ଏଭଳି ଘଟଣା ଆମେ ଦେଖିଥିବା ଆମ ସହିତ ହୋଇଥାଇପାରେ, ନହେଲେ ଆମ ସାଙ୍ଗ କି ଆମ ରିଲେଟିଭ, ଏଇଭଳି ଘଟଣା ବର୍ତ୍ତମାନ ସମସ୍ତଙ୍କ ଜୀବନରେ ରହିଛି ଖାସ କରିକି, ତ କେମିତି ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା? ବେସିକାଲି ସମସ୍ତଙ୍କ ଲାଇଫ୍ରେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମର ନେଗେଟିଭ୍ ଆସ୍ପେକ୍ଟ ଥାଏ, ପଜିଟିଭ୍ ଆସ୍ପେକ୍ଟସ୍ ବି ଥାଏ, କିନ୍ତୁ ଆମେ ସେଇଟା ପ୍ରିଟେଣ୍ଡ କରୁ କି ଆମେ ନ୍ୟୁଟ୍ରାଲ ଅଛୁ, ବଟ୍ ଆମକୁ କେଉଁ ଜିନିଷଟା ଟାଣୁଛି ନେଗେଟିଭିଟି କି ପଜିଟିଭିଟି, ଆଉ ଆମେ ତା ସାଙ୍ଗରେ କେମିତି ଡିଲ୍ କରୁଛୁ। ତ ବେସିକାଲି ଏଇ ଫିଲ୍ମଟା ଇଜ୍ ଅଲ୍ ଆବାଉଟ୍ ଦ୍ୟାଟ୍। ଯେମିତିକି ଦୀପନ୍ ବିତ୍ ଲିଡ୍ କ୍ୟାରେକ୍ଟର୍ରେ ଅଛନ୍ତି, ସିଏ ତାଙ୍କର ବହୁତ ଗୁଡ଼େ ମାନେ କ'ଣ କହିବି ଶେଡ୍ସ ଅଛି, ମାନେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ତାଙ୍କ କ୍ୟାରେକ୍ଟର୍ରେ ବହୁତ ଗୁଡ଼େ ଶେଡ୍ସ ଅଛି। ବହୁତ ହସଖୁସିଆ ପିଲାଟେ, ତା ଲାଇଫ୍ରେ କ'ଣ ପ୍ରବ୍ଲେମ୍ସ ଆସିଲା, କାହିଁକି ସେ ଗୋଟେ ଏମିତି ଚିଡ଼ଚିଡ଼ା ହେଇଗଲା, ଯେମିତି ଟ୍ରେଲର୍ରେ ଆପଣ ଦେଖିଛନ୍ତି କି ଷ୍ଟ୍ରେସ୍ଡ ଅଛନ୍ତି, ଡିପ୍ରେସ୍ଡ ଅଛନ୍ତି, ବେଳେ ମୋ ସାଙ୍ଗେ ଭଲସେ କଥା ହେଉଛନ୍ତି, ବେଳେବେଳେ ସେ ଚିଡ଼ଚିଡ଼ା ଅଛନ୍ତି। ତ ସେଇସବୁ ସମସ୍ତଙ୍କ ଲାଇଫ୍ରେ ଆମର ସେଇଟା ହୁଏ, ଆପଣଙ୍କର ବି ହେଉଥିବ, ମୋର ବି ହୁଏ। ତ ସେଇ ଜିନିଷଟାକୁ କେମିତି ଆମେ ଡିଲ୍ କରିବା କଥା କି ଏଇ କ୍ୟାରେକ୍ଟରଟି କେମିତି ଡିଲ୍ କରିଛି, ତ ସେଇଟାକୁ ଆମେ ସିନେମାରେ ଦେଖାଇଛୁ। ନିହାତି, ତେବେ ଯଦି ଦେଖିବା ଅନୁପମ ପ୍ରେସର ତ ନିହାତି ରହିଥିବ, କାରଣ ଯେହେତୁ ଯେଉଁ ବ୍ୟାନର୍ରେ କାମ ହେଉଛି ତା ଉପରେ ଲୋକଙ୍କ ନଜର ତ ରହିଥିବ, ପ୍ରେସର ଟିକେ ଥିବ, ତା ସହିତ ଯେହେତୁ ନୂଆ ଟିମ୍ ରହିଛି ଜୋସ୍ ନିହାତି ଭାବରେ ଭଲ ଥିବ। ହଁ ନିହାତି, ମାନେ ସିନେମା ଷ୍ଟାର୍ଟ କରିବା ଆଗରୁ ହିଁ ଆମମାନଙ୍କ ଉପରେ ଯେମିତି ଆପଣ କହିଲେ ବହୁତ ପ୍ରେସର ଥିଲା, କାହିଁକି ଆମ ବ୍ୟାନର୍ରେ ମାନେ ବାପା ଯେଉଁ ଯେଉଁ ସିନେମା କରିଆସିଛନ୍ତି ସବୁଗୁଡ଼ା ବ୍ଲକ୍ବଷ୍ଟର, ସବୁ କ୍ରିଟିକାଲି ଆକ୍ଲେମ୍ଡ,
ଆଣ୍ଡ ଆମେ ତାପରେ ଏମିତିଆ ଗୋଟେ ମାନେ ଏଇ ଜିନିଷ ହୁଏ ଇଣ୍ଡଷ୍ଟ୍ରିରେ ମାନେ ଯଦି ଫ୍ୟାମିଲିଟା ଥାଏ ତ ବାପା ସହିତ ପୁଅ କିମ୍ବା ପୁଅ ସହିତ ବାପାକୁ ସେଇ କମ୍ପାରିଜନ୍ଟା ଆସି ହିଁଯାଏ ତେଣୁ ସେଇ ପ୍ରେସର ତ ଥିଲା ବଟ୍ ଆଇ ଥିଙ୍କ ଅଲ୍ ଥ୍ୟାଙ୍କସ୍ ଟୁ ଆର୍ ୟଙ୍ଗ ଟିମ୍ ବେସିକାଲି ପନୁଏତ ବର୍ଷା ଆଣ୍ଡ ଅଲ୍ ଆର୍ ଆକ୍ଟର୍ସ ଆଣ୍ଡ ଆମର ଯେଉଁ ଟେକ୍ନିକାଲ୍ ଟିମ୍ ଆମର ଡି ଓ ପି ଦୀପକ କୁମାର ସୋ ସେଇଟା ବି ତାଙ୍କର ଫାର୍ଷ୍ଟ ଫିଲ୍ମ ଆଣ୍ଡ ରୋଶନ ଯିଏ ସ୍କ୍ରିପ୍ଟ ଲେଖିଛି ସିଏ ତା'ର ଆର୍ ମ୍ୟୁଜିକ୍ ଡିରେକ୍ଟର୍ସ ଆଶିଷ ଅଙ୍କେଶ ସମସ୍ତଙ୍କର ଫାର୍ଷ୍ଟ ଫିଲ୍ମ ଯେହେତୁ ଫାର୍ଷ୍ଟ ଫିଲ୍ମ ଥିଲା ସେ ଗୋଟେ କେଉଁଠୁ ନା କେଉଁଠୁ ଗୋଟେ ଜୋଷ୍ଟେ ଥିଲା ଆଣ୍ଡ ଆପଣ ଷ୍ଟୋରୀ ଦେଖିଲା ପରେ ହିଁ ଜାଣିବେ କି କାହିଁକି ଏଇ ସିନେମାଟା ଆମ ସହିତ ଏତେ ଇମୋସ୍ନାଲି କନେକ୍ଟେଡ୍ ଅଛି ସେ ସିନେମା ସହିତ ସମ୍ଭବ ସମସ୍ତେ ଇମୋସ୍ନାଲି ବହୁତ ଆଟାଚ୍ ହେଇଗଲେ ଆଉ ଯେତେବେଳେ କାମ ସହିତ ଇମୋସନ୍ସ ବି ଆଟାଚ୍ ହେଇଯାଏ ତ ଅବଭିଅସ୍ଲି ମାନେ ସେ ଜିନିଷଟା ରିଫ୍ଲେକ୍ଟ କରେ ହିଁ ଆଇ ଗେସ୍ ସେଥିପାଇଁ କି ସେମିତି ପ୍ରେଷ୍ଟିଜିୟସ୍ ଫେଷ୍ଟିଭାଲ୍ରେ ବି ସିଲେକ୍ଟ ହେଇଛି ତ ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଯେମିତି ଆମ ଯେହେତୁ ଅନ୍ୟ ହିନ୍ଦୀ ସିନେମା ସହିତ ଆମ ଓଡ଼ିଆ ଫିଲ୍ମ ଯାଇଛି ତ ଏଇଟା ଗୋଟେ ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି ଓଡ଼ିଆ ସିନେମାକୁ ତାଙ୍କୁ ଗୋଟେ କେଉଁଠି ନା କେଉଁଠି ଦେଖେଇବ ଯେ ନାଇଁ ଆମ ଓଡ଼ିଆରେ ବି ଭଲ ସିନେମା ହେଉଛି ସେଇଥିପାଇଁ ଆମେ ସେଠି ପହଞ୍ଚିଛେ କାରଣ ସମସ୍ତଙ୍କୁ ଗୋଟିଏ ନିକିତରେ ତୌଲିବା ଆମର ଗୋଟେ ଅଭ୍ୟାସ ହେଇଗଲାଣି ତା'ଦେହରୁ ଟିକିଏ ଏଇଟା ଧାରାଟା ବଦଳେଇବ ଲାଗୁଛି ଆପଣ ଜଷ୍ଟ ମାନେ ହୋପ୍ଫୁଲି ସେଇଟା ହେବା କଥା ମାନେ ଏବେ ଡିପେଣ୍ଡ କରୁଛି କି ଲୋକମାନେ ଏଇ ନ୍ୟୁଜ୍ଟା ପରେ କେତେ ଦୂର ଆସୁଛନ୍ତି ହଲ୍କୁ ଦେଖିବା ପାଇଁ କି ମାନେ ବହୁତ ଲୋକ ସବୁବେଳେ ସେୟା ହିଁ କମ୍ପ୍ଲେନ୍ ରହୁଛି ଭଲ ସିନେମା ଆସୁନି ଭଲ ସିନେମା ଆସୁନି କେଉଁ ସିନେମା କପି ହେଉଛି ଇଏ ହେଉଛି ସିଏ ହେଉଛି ଦୁନିଆ ଲୋକଙ୍କର ପ୍ରୋବ୍ଲେମ୍ ଅଛି ସିନେମାକୁ ନେଇକି ତ ସେଇ ଚେଷ୍ଟା ହିଁ ଅଛି ମାନେ ସତ କହିବାକୁ ଗଲେ ଆମ ପାଖରେ ଯେଉଁଭଳିଆ ଟେକ୍ନିକାଲ୍ ଟିମ୍ ଅଛି ଯେଉଁଭଳିଆ ରାଇଟର୍ସ ଅଛନ୍ତି ଆକ୍ଟର୍ସ ଅଛନ୍ତି ଆମେ ୱି ଆର୍ ଆଟ୍ ପାୱାର୍ ୱିଥ୍ ନ୍ୟାସନାଲ୍ ଲେଭେଲ୍ ବଟ୍ ସେଇ ଜିନିଷଟା ଲୋକଙ୍କୁ ଯାଇ ପହଞ୍ଚାଇବା ଦରକାର ହଁ ବଜେଟ୍ ଅଳ୍ପ ଅଛି ବଟ୍ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି ତ ସେଇ ହିସାବରେ ଦେଖାଯାଉ ମାନେ ଯଦି ଲୋକ ଏଇଟାକୁ ଆପ୍ରିସିଏଟ୍ କଲେ ତ ଆମ ପାଇଁ ଭଲ ଖବର ତେବେ ଦୀପନାଥ ଆମେ ଯେମିତି ଟ୍ରେଲର୍ ବି ଦେଖୁଥିଲେ ସରକାରୀ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଖାସ କରିକି ଆପଣଙ୍କର ବି ବହୁତ ସାଙ୍ଗ କି ମୋ ସାଙ୍ଗ ବି ଥିବେ ଯେଉଁମାନେ କି ଏଇ ଲାଇନ୍ ଦେଇ ଯାଇଛନ୍ତି ତ ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ ଆପଣ ବି ରିଲେଟ୍ କରିପାରୁଥିବେ ନାଇଁ ମୋର ଏଇ ସାଙ୍ଗରେ ନାଇଁ ଏଇଭଳିଆ ସ୍ଥିତି ଅଛି ସେଇ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଏମିତି ଦୌଡ଼ୁଛି ତାର ହେଇପାରୁନି ସେ ଟେନସନ୍ ଏଇ ଆମ ଜେନେରେସନ୍ରେ ମ୍ୟାକ୍ସିମମ୍ ପିଲା ଏଇ ମାନେ ସ୍ଥିତି ଦେଇ ଗତି କରନ୍ତି ତ ଆମ କିନ୍ତୁ ଆମ ସିନେମାରେ ଏଇଟା ପ୍ରୋବ୍ଲେମ୍ କି ତାଙ୍କ ବିଷୟରେ କେବେ କୁହାଯାଇନି ଆମେ ସେଇ ଲଭ୍ ହେଲା ଫାଇଟ୍ ଡ୍ରାମା ସେଇଥିରୁ ଉପରକୁ ଉଠିପାରୁନୁ ଏଇ ଜେନେରେସନ୍ର ପିଲାମାନଙ୍କର ତାଙ୍କ ସାଇକୋଲୋଜି ସେମାନେ କେଉଁ କେଉଁ ମେଣ୍ଟାଲ୍ ଷ୍ଟେଟ୍ ଦେଇ ଗତି କରନ୍ତି ସେମାନେ କେମିତି ସେଥିରୁ କପ୍ ଅପ୍ ହୋଇ ନିଜେ ପୁଣି ତା'ଦେହରୁ ବାହାରିକି ଆସନ୍ତି କି ଆସିପାରନ୍ତିନି ସେ ବିଷୟରେ ଫିଲ୍ମରେ ଜେନେରାଲି କୁହାଯାଇନି ତ ଏଇ ଫିଲ୍ମଟା ଗୋଟେ ସେମିତି ଫିଲ୍ମ ଯେଉଁଟା ସେଇଭଳିଆ ପିଲାମାନଙ୍କ ପାଇଁ ଗୋଟେ ଭଏସ୍ ହେବ କି ଆମ ବିଷୟରେ ବି କିଛି କୁହାଯାଉଛି ଏମିତି ନୁହେଁ କି ଯେ ଲୋକଟା ଫାଇଟ୍ କରୁଛି ସିଏ ହିଁ ଫିଲ୍ମରେ ହିରୋ କି ଯେଉଁ ଲୋକଟା ନାଚି ପାରୁଛି ସିଏ ହିଁ ହିରୋ ଆମ ଭିତରୁ କିଏ ଗୋଟେ ଅଛି ତା ବିଷୟରେ କୁହାଯାଉଛି ସିଏ ହିଁ ଫିଲ୍ମର ହିରୋ ତ ଆଶା କରୁଛି ସେଇ ଲୋକମାନେ ହଲ୍କୁ ଆସିବେ ଫିଲ୍ମଟା ଦେଖିବେ ଆଉ ରିଲେଟ୍ କରିବେ ଆଉ ତାଙ୍କ ପାଖରେ ଫିଲ୍ମଟା ପହଞ୍ଚୁ ଏତିକି ମୋର ଆଶା ମୋର ବର୍ଷଙ୍କୁ ବି ସେମ୍ କ୍ୱେଶ୍ଚିନ୍ ରହିବ ଯେହେତୁ ମାନେ ଆମ ଲାଇଫ୍ରେ ଯାହା ଘଟୁଛି ତାକୁ ନେଇ ଯେହେତୁ ମୁଖ୍ୟ ଚରିତ୍ର ରହିଛି ଆପଣ ତାଙ୍କ ସହଯୋଗୀ ରହିଛନ୍ତି ଯାହାକି ଆମେ ଦେଖୁଛୁ ନର୍ମାଲ୍ ଆମ ଆଖପାଖରେ ଠିକ୍ ସେଇଭଳି ଚରିତ୍ର ଥିଲା ଆପଣଙ୍କ ପୁରା ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟର ମୋର ଯେମିତି ଗୋଟେ ପୁଅ ଲାଇଫ୍ରେ କ'ଣ କ'ଣ ସବୁ ପ୍ରବ୍ଲେମ୍ସ ଆସୁଛି ସେମିତି ସିମିଲର ଝିଅ ଲାଇଫ୍ରେ ବି ଆଜିକାଲିକା ଝିଅ ବହୁତ ଆଡ଼ଭାନ୍ସ ହେଲେଣି ନିଜେ ବହୁତ ଇଣ୍ଡିପେଣ୍ଡେଣ୍ଟ ହେଲେଣି ତ ତା ଲାଇଫ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଆସୁଛି ସେ କେମିତି ତା ବୟଫ୍ରେଣ୍ଡ ସାଙ୍ଗରେ ଡିଲ୍ କରୁଛି ତା କାମ ତା ଜବ୍ ଲାଇଫ୍ ସାଙ୍ଗେ କେମିତି ଡିଲ୍ କରୁଛି ତ ବେସିକାଲି ମୋ କ୍ୟାରେକ୍ଟର ବି ଆଜ୍ ଅ ସିମ୍ପଲ୍ ଗର୍ଲ ଦ୍ୟାଟ୍ସ ଇଟ୍ ସହିତ ଅଛନ୍ତି ଅନୁପମ ପଟ୍ଟନାୟକ ଦୀପନୀତ ଏବଂ ବର୍ଷା ରହିଛନ୍ତି ତେବେ ପୁଣି ଥରେ ଅନୁପମ ଆପଣଙ୍କ ପାଖକୁ ଫେରିବା ପାଇଁ ଯିବେ ଆପଣ କଥା ହେଉଥିଲେ ଯେ ଟେକ୍ନିକାଲି ଆମେ କେତେ ସାଉଣ୍ଡ ହେଇଛି ଖାସ କରିକି ଏଇ ଫିଲ୍ମ ପାଇଁ କାମ ହୋଇଛି ବାହାରେ ବି କାମ ହୋଇଛି ଏବଂ ଟାଇମ୍ ନେଇଛନ୍ତି ଯେଉଁଟାକି ଓଡ଼ିଆ ଫିଲ୍ମରେ ଅଭିଯୋଗ ହୁଏ ଯେ ଗୋଟେ କମ୍ ଟାଇମ୍ରେ ଶୀଘ୍ର କରିଦେବା ଫିଲ୍ମ ରିଲିଜ୍ କରିଦେବା ସେମିତି ଏଠି ହେଇନି ତ ତା ବିଷୟରେ ବି ଟିକିଏ ଦର୍ଶକ ବି ଜାଣିବା ଦରକାର ଯେ କେତେ ଏଫର୍ଟ ଦିଆଯାଇଛି ଫାର୍ଷ୍ଟ ଆମେ ଯେତେବେଳେ ଷ୍ଟୋରିଟା ସିଲେକ୍ଟ କଲୁ କି ଆକୁ ଆମକୁ କରିବାର ଅଛି ଏ ଷ୍ଟୋରିକୁ ତା'ପରେ ମୁଁ ଆଉ ରୋଶନ ଆମେ ବସିକି ଫାର୍ଷ୍ଟ ଡେଭଲପ୍ କରିବା ଆରମ୍ଭ କଲୁ କାହିଁ ଯେ ଗୌରହରି ଦାସ ସାର୍ଙ୍କର ଯେଉଁ ଷ୍ଟୋରିଟା ଥିଲା ଇଟ୍ ୱାଜ୍ ଅ ସର୍ଟ ଷ୍ଟୋରି ବେସିକାଲି ଜଷ୍ଟ ଆମକୁ ଆଇଡ଼ିଆ ଦେଇଦେଲା କି ଆମକୁ କାହା ଉପରେ ସିନେମା କରିବାର ଅଛି ଦୁଇ ତିନି ପେଜ୍ର ଷ୍ଟୋରିଟା ଥିଲା ବଟ୍ ସେଇ ଦୁଇ ତିନି ପେଜ୍କୁ ଆମକୁ ଦୁଇ ଘଣ୍ଟା ଅଢ଼େଇ ଘଣ୍ଟାର ଗୋଟେ ଜିନିଷ ମାନେ ଫିଲ୍ମ ପୁରା ଫିଚର୍ ଫିଲ୍ମ ବନେଇବାର ଥିଲା ତ ସେଇ ହିସାବରେ ଆମେ
ଏବେକା ଟାଇମ୍ର ଯେଉଁ ପ୍ରୋବ୍ଲେମ୍ସ ହେଉଛି କ'ଣ ହେଉଛି, ଯେମିତି ଦୀପନ ମିତ ଏବେ କହିଥିଲା କି ଯେଉଁ ଗୋଟେ ପିଲାଟେ ଗଭର୍ଣ୍ଣମେଣ୍ଟ ଚାକିରି ଖୋଜୁଛି ଆଣ୍ଡ କ'ଣ କ'ଣ ତା ଲାଇଫ୍ରେ ପ୍ରୋବ୍ଲେମ୍ସ ହେଉଛି, ସେସବୁ ଜିନିଷକୁ ଭିତରେ ପଶେଇଲୁ, ତା ଫ୍ୟାମିଲି ଲାଇଫ୍, ତା'ର ଲଭ୍ ଲାଇଫ୍, ତା'ର ସାଙ୍ଗସାଥି ସବୁ ଜିନିଷ ପଶେଇକି ଆମେ ବାରମ୍ବାର ଡ୍ରାଫ୍ଟ ବନେଇଲୁ। ଆପଣ ନର୍ମାଲି କ'ଣ ସ୍କ୍ରିପ୍ଟ ଗୁଡ଼ା ଫାର୍ଷ୍ଟ ଡ୍ରାଫ୍ଟ ବନା ହୁଏ, ତା'ପରେ ଗୋଟେ ସୁଟିଂ ସ୍କ୍ରିପ୍ଟ ରେଡ଼ି କରାହୁଏ? ଏଇଟା ବେଶୀ ଲୋକ ଜାଣିନାହାନ୍ତି, ବଟ୍ ଏଇ ସିନେମାର ଟୋଟାଲ 15 ନା 16 ଡ୍ରାଫ୍ଟ ହେଇଛି। ଆଚ୍ଛା, ପୁରା ତାକୁ ଲାଗିଥିଲା ଆମକୁ 1.5 ବର୍ଷ ଖାଲି ସେ ସ୍କ୍ରିପ୍ଟଟାକୁ କରିବା ପାଇଁ, ମାନେ ସବୁ ପଏଣ୍ଟରେ ରିଲେଟେବୁଲ୍ ହେବା ଦରକାର। ତ ସେଇଟାରେ ଆମକୁ ଟାଇମ୍ ଲାଗିଗଲା, ସେଇଥିରେ ଆମକୁ 1.5 ବର୍ଷ ଲାଗିଗଲା ଖାଲି ସ୍କ୍ରିପ୍ଟିଂରେ। ତ ସେଥିରେ ଆମକୁ ଟାଇମ୍ ଲାଗିଲା, ୱାର୍କସପ୍, ସ୍କ୍ରିପ୍ଟ ରେଡ଼ି ହେଲା, ତାପରେ ବହୁତ ଗୁଡ଼ିଏ ଟେକ୍ନିସିଆନ୍ସ ଟିମ୍ରେ ଥିଲେ, ବହୁତ ଗୁଡ଼ିଏ ଆକ୍ଟର୍ସ ଟିମ୍ରେ ଥିଲେ, ସେମାନେ ଏବେ ପ୍ରେଜେଣ୍ଟ ଯେଉଁ ସିନେମାଟା କରୁଛୁ ସେଥିରେ ନାହାନ୍ତି, ସେ ଅନ୍ୟ ହିଁ ଥିଲେ। ତ ଆମକୁ ବହୁତ ଗୁଡ଼େ ମାନେ ଦେଖିବାକୁ ପଡ଼ିଲା କି ୱାର୍କସପ୍ସ କରିବାକୁ ପଡ଼ିଲା, ଆଉ ସ୍କ୍ରିନ୍ ଟେଷ୍ଟ କରିବାକୁ ପଡ଼ିଲା, ଅଡିସନ୍ସ କରିବାକୁ ପଡ଼ିଲା, ସେସବୁ ଜିନିଷରେ ଆମକୁ ଆକ୍ଟର୍ସ ସବୁ ସିଲେକ୍ଟ କରିବାକୁ ପଡ଼ିଲା। ଆଣ୍ଡ ୱାର୍କସପ୍ କହିବାକୁ ଗଲେ ଆମେ ଅନ୍ଲାଇକ୍ ଅଦର୍ ଓଡ଼ିଆ ଫିଲ୍ମସ୍, ଓଡ଼ିଆ ସିନେମାରେ ମୁଁ କରିଛି ବହୁତ ଗୁଡ଼ିଏ କାମ କରିଲିଣି, ଏବେ ନର୍ମାଲି ଆକ୍ଟର୍ସ ମାନେ ତାଙ୍କୁ ଯଦି ୱାର୍କସପ୍ ପାଇଁ କହିବ, ସେମାନେ କହିବେ ଆମର ୱାର୍କସପ୍ କ'ଣ ଦରକାର, ଆମେ ଆସିବୁ ସିଧା ସେଟ୍ରେ ହିଁ ଆକ୍ଟିଂ କରିଦେବୁ। ତ ସେଟ୍ ଆଗରୁ ସିରିଏଲ୍ ଫର୍ମାଟ୍ ହିଁ ଏଠି ଚାଲିଛି, ତାଙ୍କୁ ଗୋଟେ ଦିନ ରାତିରେ ଆଗରୁ କି ସକାଳୁଆ ସ୍କ୍ରିପ୍ଟଟା ଦେଇଦେବ, ସେ ପଢ଼ିଦେବେ, ତା'ପରେ ହେଇଗଲା, ତା'ପରେ ସୁଟିଂରେ ସେତିକି ଟାଇମ୍ ଲାଗିବ। ସେଇଟା ରିଫ୍ଲେକ୍ଟ କରେ ଓଡ଼ିଆ ସିନେମାରେ, କାହିଁକି ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରିପାରେସନ୍ ନାହିଁ। ତ ଆମକୁ ଖାଲି ୱାର୍କସପ୍ କରିବାରେ 2-3 ମାସ ଲାଗିଲା। ଇନଫ୍ୟାକ୍ଟ ଆଗରୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି କରିଥିଲି, ସବୁ ଆକ୍ଟର୍ସ ଏତେ ଭଲସେ ୱାର୍କସପ୍ କରିଛନ୍ତି, ପୁରୀ ଆକ୍ସେଣ୍ଟ ନେବା ସବୁ କରିବା, ଖାଲି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ମୋର ୱାର୍କସପ୍ 3 ମାସ ଖଣ୍ଡେ ଲାଗିଥିଲା। ତ ଏଇଥିରେ ବି ଆମେ ୱାର୍କସପ୍ରେ ଫୋକସ୍ କଲୁ, ୱାର୍କସପ୍ରେ ଆମକୁ 3-4 ମାସ ଲାଗିଲା। ତ ଖାଲି ଆପଣ ଭାବନ୍ତୁ ଗୋଟେ 2 ଘଣ୍ଟା ସିନେମା କରିବା ପାଇଁକି ଆମର ପ୍ରିପାରେସନ୍ ହିଁ 2 ବର୍ଷ ଥିଲା। ବହୁତ ଲୋକ କହିପାରନ୍ତି ବହୁତ ସମୟ ନେଉଛୁ, ନୂଆ ଟିମ୍ ଥିଲୁ, ସେଥିପାଇଁ ଆମେ ସମସ୍ତଙ୍କର ଏଇଟା ପ୍ରଥମ ସିନେମା ଥିଲା। ତ ସେଇ ଜିନିଷଟା ଆମ ମୁଣ୍ଡରେ ରଖିଲୁ କି କୌଣସି ଜିନିଷ ଯେମିତି ଲୋକ ପଏଣ୍ଟ ଆଉଟ୍ ନ କରନ୍ତୁ। ତ ସେସବୁ ଜିନିଷ ଗୁଡ଼ାକୁ ଦେଖିଲା ବେଳକୁ ଟାଇମ୍ ତ ଲାଗିଲା ଆମକୁ, ବଟ୍ ସେ ମାନେ ଯେମିତି ସିନେମାର ନାଁ ଅଛି ପ୍ରତୀକ୍ଷା, ଭଲ ଜିନିଷ ତା ଅନ୍ତଟା ଟିକେ ହଁ ସେଇଟା ହେଇପାରେ, ଯେହେତୁ 3 ବର୍ଷ ହେଲାଣି, ମାନେ ସେତେବେଳେ ନୂଆ ନୂଆ ସମସ୍ତେ କରୁଥିଲୁ, ଏବେ ମେ ବି ସେ ଯେଉଁଟା 2 ବର୍ଷ ଲାଗୁଥିଲା ସେଇଟା ମେ ବି 6-7 ମାସ ହେଇପାରେ। ବହୁତ ଗୁଡ଼ିଏ ସିକ୍ୱେନ୍ସେସ୍ ବର୍ଷା ଦିନରେ ବି ଅଛି, ମାନେ ବହୁତ ଟ୍ରେଲର୍ରେ ଦେଖିଥିବେ ସେ ବସିଛି ବର୍ଷା ହେଉଛି ଆଉ ଏମିତି ଚାଲୁଛନ୍ତି ବର୍ଷା ହେଉଛି। ତ ଆମେ ସେଇ ଜିନିଷଟାକୁ ମୁଣ୍ଡରେ ରଖିକି କରିଥିଲୁ, କାହିଁକି ସେ ଷ୍ଟୋରିଟା ହିଁ ଡିମାଣ୍ଡ କରିଥିଲା ସେଇଭଳିଆ ଗୋଟେ ସିଚୁଏସନ୍, ସେ ମୁଡ଼୍ଟା ଦରକାର ଥିଲା, ଗୋଟେ ଡିପ୍ରେସିଂ ମୁଡ଼୍ ଦରକାର ଥିଲା ସେ ସିନେମାରେ କିଛି କିଛି ସିକ୍ୱେନ୍ସେସ୍ରେ। ତେଣୁ ଆମେ ମାନେ ବର୍ଷା ଦିନକୁ ହିଁ ଷ୍ଟିକ୍ କଲୁ, ଆମ ପାଖରେ ତ ଏତେ ବଜେଟ୍ ନାହିଁ କି ଫାୟାର୍ ବ୍ରିଗେଡ୍ ମଗେଇକି ଆମେ ଫେରେ ବର୍ଷା କରେଇବୁ। ତ ଆମେ ଅପେକ୍ଷା କଲୁ କେବେ ବର୍ଷା ହେବ, ଚାଲ ଦୌଡ଼ିକି ଯିବା, ମନେ ଅଛି ଦୀପକ ବି କହୁଛି ବର୍ଷା ହେବାର ଅଛି ଜଲ୍ଦି ଚାଲ ଦୌଡ଼ିକି ଯିବ, ସେଠି ବସିପଡ଼, ତା'ପରେ ଦୀପକକୁ କହିବି ଜଲ୍ଦି ସୁଟ୍ କରେ, ଏଇଟା ଆମକୁ ଅରିଜିନାଲ୍ ବର୍ଷା ହିଁ ଦରକାର। ତ ସେମିତି କରିକି ଭଲସେ ଟାଇମ୍ ନେଇ କରୁଛୁ। ତା'ପରେ ସୁଟ୍ ହେଲା ପରେ ପୋଷ୍ଟ ପ୍ରଡ଼କ୍ସନ୍ କହିବାକୁ ଗଲେ ଏବେ ମାନେ ଗୋଟେ ବହୁତ ବଡ଼, ସବୁଠୁ ମୁଁ କହିବି ୱାନ୍ ଅଫ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ୍ ଏ ଫିଲ୍ମ ହେଲା ଦ ଏଡ଼ିଟିଙ୍ଗ। ଏଡ଼ିଟିଂ ଦେବେନ ମିଶ୍ର କରିଥିଲେ, ଯେ ଏବେ ନାହାନ୍ତି ଆମ ସହିତ, କୋଭିଡ଼୍ରେ ଏ ପାଷ୍ଟ ଅଫ୍ ଏ। ତ ସିଏ ଆଇ ଥିଙ୍କ 20 ଦିନ ନା 25 ଦିନ ଭିତରେ ପୁରା ଫିଲ୍ମ ଏଡ଼ିଟ୍ କରିଦେଇଥିଲେ, ଆଣ୍ଡ ସିଏ ଏମିତିଆ ଏଡ଼ିଟ୍ କରିଥିଲେ ମୋତେ ବସିକି ଆଉ କେଉଁଥିରେ ଚେଞ୍ଜେସ୍ କିଛି ଦରକାର ହିଁ ନଥିଲା, ମାନେ ସେ ଯାହା ଆମେ ଭାବିଥିଲୁ ସ୍କ୍ରିପ୍ଟ ସିଏ ସେୟା ହିଁ ଦେଖାଇଛନ୍ତି କରିକି। ତ ତାପରେ ଆମର ମାନେ କଲର୍ କରେକ୍ସନ୍ ହେଇଯାଉ, ସାଉଣ୍ଡ ଡିଜାଇନିଂ ହେଇଯାଉ, ଏବେ ସାଉଣ୍ଡର କଥା ଯଦି କହିବି, ଆମ ବ୍ୟାକ୍ଗ୍ରାଉଣ୍ଡ ସ୍କୋର ଆଉ ଆମର ମ୍ୟୁଜିକ୍ ଆଶିଷ ଆଉ ଅଙ୍କେଶ ଦୁଇଟା ୟଙ୍ଗ ପିଲା କରିଛନ୍ତି, NIT ପାସ୍ ଆଉଟ୍, ସେମାନେ NIT ରାଉରକେଲା ପାସ୍ ଆଉଟ୍, ସେମାନେ ବାଙ୍ଗାଲୋରରେ ଚାକିରି କରୁଥିଲେ, ତାଙ୍କୁ ତାପରେ ସେମାନେ ଭୁବନେଶ୍ୱର ଆସିଲେ, ତାଙ୍କୁ ଚାକିରି ଛାଡ଼ିକି ସେମାନେ ଦେ ଆର୍ ସୋ ଇଣ୍ଟରେଷ୍ଟେଡ୍ ଇନ୍ ଦିସ୍ ୟୁ ନୋ ମ୍ୟୁଜିକ୍ ଆଣ୍ଡ ଏଇ ଲାଇନ୍ରେ ତାଙ୍କୁ କରିବାର ଥିଲା। ତ ସେମାନେ କଲେ, ବହୁତ ବଢ଼ିଆ କାମ କରୁଛନ୍ତି ସେମାନେ। ପ୍ରତୀକ୍ଷା ଯାହା ଆପଣ ଦେଖୁଛନ୍ତି ସିନେମା ଦେଖିଲା ପରେ ଆପଣ ରିଅଲାଇଜ୍ କରିବେ କି ମ୍ୟୁଜିକ୍ଟା କେତେ ଇମ୍ପୋର୍ଟାଣ୍ଟ ପାର୍ଟ ଏ ସିନେମାର, ମାନେ ଯେଉଁ ଯେଉଁ ଫେଜ୍ ଦୀପନ୍ୱେଟ ଯାଉଛି ତା ସହିତ ପୁରା ସିଙ୍କରେ ବ୍ୟାକ୍ଗ୍ରାଉଣ୍ଡ ସ୍କୋର ଆଉ ମ୍ୟୁଜିକ୍ ବି ଯାଉଛି। ତ ଦୁଇଟାକୁ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯିବା ଦରକାର, ନହେଲେ ସେଇଟା ହେଇପାରିନଥାନ୍ତା।
ଖାସ କରିକି ସିନେମାର ତ କାହାଣୀ ବିଷୟରେ ଆମେ ଜାଣୁଛେ, ତା ସହିତ ସମସ୍ତଙ୍କର କାହାଣୀ ବି ଯେମିତି ମାନେ ପୁରା ଯୋଡ଼ି ହେଇଛି, ସମସ୍ତଙ୍କର ଫାର୍ଷ୍ଟ ଫିଲ୍ମ ମାନେ ଇଞ୍ଜିନିୟର ଅଛନ୍ତି ସେ ଆସିକି ଓଡ଼ିଶା ଆସିକି ପୁଣି ମ୍ୟୁଜିକ୍ ଦେଉଛନ୍ତି, ତ ଏହା ଭିତରେ ପୁରା ଟିମ୍ର ବି କାହାଣୀ ରହିଛି ଆଉ ପୁରା ଯେମିତି କହୁଛନ୍ତି ଯେ ପୁରା ଏଫର୍ଟ ରହିଛି। ଆମେ ଆଶା କରିବା ଫିଲ୍ମ ଯେତେବେଳେ ରିଲିଜ୍ ହେବ ସେଇଟା ଦର୍ଶକମାନେ ତାକୁ ଭଲ ପାଇବେ। ତେବେ ଦୀପନୀତ ବର୍ଷ ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଆମେ ଟ୍ରେଲର ଦେଖୁଥିଲେ ଫିଲ୍ମରେ ଦେଖିଲେ ତ ଜଣାପଡ଼ିବ, କିନ୍ତୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବେ କିଛି ମେମୋରେବୁଲ୍ ସିନ୍ ଥିଲା କି ଯେଉଁଟା ଆପଣଙ୍କ ଏବେ ମନେ ରହିଛି ନାହିଁ ସେଇଟା ମୋର ବେଷ୍ଟ ସିନ୍ ଥିଲା ଏଫ ସିନେମାର ଦୁଇ ଜଣ। ମୋର ଆକ୍ଚୁଆଲି ପର୍ସନାଲ ଫେଭରେଟ୍ ଗୋଟେ ସିନ୍ ଅଛି ଯେଉଁଟା ମୁଁ ରିଭିଲ୍ କରିପାରିବିନି, ଦ୍ୟାଟ୍ସ ଅ ଭେରି ଇମୋସ୍ନାଲ୍ ସିନ୍ ଯେଉଁଥିରେ ଦୀପନ୍ମିତକୁ ଗୋଟେ ଜାଗାରେ ରିଅଲାଇଜ୍ ମାନେ ସେ ଜାଣୁଛନ୍ତି ଗୋଟେ ବହୁତ ବଡ଼ ଜିନିଷଟେ ଗୋଟେ ସିଚୁଏସନ୍ ଘଟିଛି ତାଙ୍କ ସାଙ୍ଗରେ, ଯେଉଁଠିକି ମୁଁ ସେଠି କାନ୍ଦି ଦେଇଥିଲି ଅନ୍ସେଟ୍, ସେଇଟା ମୋର ମନେ ଅଛି, ମୋତେ ଗୁଜ୍ବମ୍ସ ଆସିଯାଇଥିଲା, ଆଇ ୱାଜ୍ ଲିଟରାଲି ଶିଭରିଂ। ତ ମୋତେ ସେଇ ଜିନିଷଟା ଫାର୍ଷ୍ଟ ମୋ ମୁଣ୍ଡରେ ଆସୁଛି, ଯେମିତି ଆପଣ କହିଲେ ସେଇଟା ଆଗେ ଆସୁଛି, ସେଇଟା ସିନେମା ଦେଖିଲେ ଲୋକ ଜାଣିବେ, ଏବେ ମୁଁ ମାନେ କହିବିନି ତା ବିଷୟରେ। ତ ଦ୍ୟାଟ୍ ଇଜ୍ ମୋ ପାଇଁ କ୍ଲାଇମେକ୍ସ ସିନ୍ଟା, ସେଇଟା ଲୋକ ଦେଖିଲେ ଜାଣିବେ। ଆଜ୍ ଏନ୍ ଆକ୍ଟର ମୋ ପାଇଁ ସେଇଟା ବହୁତ ବହୁତ ଡିଷ୍ଟର୍ବିଂ ଥିଲା, ଆଣ୍ଡ ଆଟ୍ ଦ ଏଣ୍ଡ ଅଫ୍ ଦ ଡେ ମୋତେ ଏଇଟା ଡେଲିଭର ବି କରିବାର ଥିଲା, ତ ସେଇ ଯେଉଁ ଜୋନ୍କୁ ଯିବା ମୋ ପାଇଁ ଟିକିଏ ଡିଫିକଲ୍ଟ ଥିଲା, ବଟ୍ କ୍ଲାଇମେକ୍ସ ସିନ୍ଟା ଲୋକମାନେ ଦେଖିଲେ ହୁଏତ ରିଲେଟ୍ କରିବେ, ତ ଆଇ ଥିଙ୍କ୍ ସେଇଟା। ତେବେ ଆପଣ ଥିଏଟର କଥା କହୁଥିଲେ, ଥିଏଟରରେ ଆକ୍ଟିଙ୍ଗ ତାପରେ ଆପଣ ଫିଲ୍ମରେ ବି କରିଛନ୍ତି, ଏଇଟା ଲାଗୁଥିଲା ଯେ ନାଇଁ ସେଇ କାରଣ ଡ୍ରାମା ପୂର୍ବରୁ ବି ବହୁତ ପ୍ରିପେୟାର କରିବା ପାଇଁ ପଡ଼େ, ଏଠି ବି ଠିକ୍ ସେଇଭଳି ଆପଣଙ୍କୁ ଲାଗୁଥିଲା ନା ଟିକେ ଫରକ? ହଁ ମାନେ ବହୁତ ସେମ୍ ସିମିଲାର କାଇଣ୍ଡର ପ୍ରିପାରେସନ୍ ଥିଲା କି ଯେମିତି ଆମେ, ବଟ୍ କ୍ୟାମେରା ଆକ୍ଟିଙ୍ଗ ଆଉ ଥିଏଟର ଆକ୍ଟିଙ୍ଗ ବହୁତ ଡିଫରେଣ୍ଟ, ଯାହା ଡିରେକ୍ଟରଙ୍କ ରିକ୍ୱାରମେଣ୍ଟ ଥାଏ ଆମେ ସେମିତି କରିବାକୁ ପଡ଼େ, ଥିଏଟରଟା ବହୁତ ଆକ୍ଟ୍ରେସ୍ ମିଡ଼ିୟମ୍, ବଟ୍ ପ୍ରିପେୟାରେସନ୍ ଏଜ୍ ଏନ୍ ଆକ୍ଟର ଅଲଗା ଅଲଗା ଥାଏ, କିନ୍ତୁ ବହୁତ ରିଲେଟେବୁଲ୍ ଥାଏ କି ତମେ ସେଇ ପ୍ରିପେୟାର କଲେ ହିଁ ସେ ଜିନିଷଟା ରିଫ୍ଲେକ୍ଟ ହେବ। ଆଉ ଯେଉଁ ଆମ ସହିତ ଥିଲେ ଆମ ଚୌଧୁରୀ ବିକାଶ ଜୟପ୍ରକାଶ ଦାସ, ସେ ମୋ ବାପା ରୋଲ୍ ପ୍ଲେ କରିଛନ୍ତି, ତ ମୁଁ ଯେବେ ଭୁବନେଶ୍ୱର ଫାର୍ଷ୍ଟ ଆସିଥିଲି, ପ୍ଲେ ଦେଖିବେ ଆପଣ ଫିଲ୍ମରେ ଦେଖିବେ, ମୁଁ ଯେବେ ଭୁବନେଶ୍ୱର ଫାର୍ଷ୍ଟ ଆସିଥିଲି ଯେବେ ମୁଁ ଥିଏଟର କ'ଣ ଜାଣିନଥିଲି, ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ୱାର୍କସପ୍ ଜଏନ୍ କରିଥିଲି, ମୁଁ ଏଜ୍ ଏନ୍ ଆକ୍ଟର ମୁଁ ଯେତେବେଳେ କିଛି କରିନଥାଏ, ତ ସିଏ ହେଉଛନ୍ତି ଫାର୍ଷ୍ଟ ଲୋକ ଯେ ମୋର ଫାର୍ଷ୍ଟ କ୍ଲାସ୍ ନେଇଥିଲେ, ତ ଥିଏଟର କ'ଣ, ନାଟକ କ'ଣ, ଏଇଟା କେଉଁଠୁ ଆସିଛି କ'ଣ, ଯେଉଁ ଲୋକଟା ପାଖରୁ ମୁଁ ଶିଖିଥିଲି, ଆଇ ଗଟ୍ ଏ ଚାନ୍ସ ଟୁ ସେୟାର ସ୍କ୍ରିନ୍ ୱିଥ୍ ହିମ୍, ତ ମୋ ପାଇଁ ଏଇଟା ବହୁତ ବଡ଼ ଅପରଚୁନିଟି ଥିଲା, ତ ବିଗ୍ ସ୍କ୍ରିନ୍ରେ ଆମର ଏଇଟା ପ୍ରଥମ କାମ, ବହୁତ ଭଲ ଲାଗେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ, ତାଙ୍କ ସହିତ ବହୁତ ମେମୋରେବଲ୍ ସିନ୍ ଗୁଡ଼ାଏ ଅଛି ଗୋଟେ, ଲୋକମାନେ ଫିଲ୍ମ ଦେଖିଲେ ସେଇଟା ଜାଣିପାରିବେ। ଠିକ୍ ଅଛି, ତେବେ ଆହୁରି ଅନେକ କଥା ହେବାର ଥିଲା କିନ୍ତୁ ସମୟର ଅଭାବ ରହିଛି, ଶେଷ ରିଆକ୍ସନ୍ ସମସ୍ତଙ୍କଠୁ ନେବାକୁ ଚାହିଁବେ। ଅନୁପମ ପ୍ରଥମେ ଆପଣଙ୍କଠୁ ଦର୍ଶକଙ୍କୁ କ'ଣ ଅପିଲ୍ କରିବା ପାଇଁ ଚାହିଁବେ, କାରଣ ଆପଣ ଫିଲ୍ମ ଫେଷ୍ଟିଭାଲ୍ ତ ଯାଉଛନ୍ତି, ତା ସହିତ ଯେତେବେଳେ ରିଲିଜ୍ ହେବ, ରିଲିଜ୍ ଡେଟ୍ଟା କେବେ ଅଛି? December 2nd। ସେ ସେତେବେଳେ ବି ଆପଣଙ୍କର ଆଉ ଗୋଟେ ପ୍ରତୀକ୍ଷା ସେତେବେଳେ ଅଛି, ତ ଦର୍ଶକଙ୍କୁ କିଛି ମେସେଜ୍ ଦେବା ପାଇଁ ଚାହିଁବେ? ଦର୍ଶକଙ୍କୁ ଏହା ମେସେଜ୍ କି ଆପଣ ଟ୍ରେଲର୍ ଦେଖିସାରିଛନ୍ତି, ଆଣ୍ଡ ଆପଣ ଟ୍ରେଲର ଦେଖିଲା ପରେ ଆପଣ ନିଜେ ରିଅଲାଇଜ୍ କରିଥାଇପାରେ ମାନେ କରିଥିବେ କି ଏଇଟା କେତେ ରିଲେଟେବୁଲ୍ ସିନେମା। ଏବେ ଆମକୁ ଏହା ରିକ୍ୱେଷ୍ଟ କି ଆପଣ ପ୍ଲିଜ୍ ଏଇଟା ଆସିକି ଥିଏଟର୍ରେ ଦେଖନ୍ତୁ, ଆଉ ମାନେ ଅପେକ୍ଷା କରନ୍ତୁନି କି କେବେ ଟିଭିରେ ଆସିବ କି କେବେ OTTରେ ଆସିବ, ଏଇଟା ଆମେ ଏତେ କଷ୍ଟ 3 ବର୍ଷର ପରିଶ୍ରମ ସବୁ କରିଛୁ କେବଳ ଆପଣଙ୍କୁ ଥିଏଟର୍କୁ ଆଣିବା ପାଇଁ, କି ଆପଣ ଏଇ ଜିନିଷଟାକୁ ଏକ୍ସପିରିଏନ୍ସ କରିବେ, ଆଣ୍ଡ ଆପଣଙ୍କୁ ଯଦି ଭଲ ଲାଗିବ ସିନେମାଟା, ଭଲ ଲାଗିଲା ପରେ ଆପଣ ଟିକିଏ ଆଉ 2 ଜଣଙ୍କୁ କହିବେ କି ସେମାନେ ବି ଆସିକି ଥିଏଟର୍ରେ ଦେଖିବେ, ଏମିତି କଲେ ଯାଇକି ଆମେ ଇଣ୍ଡଷ୍ଟ୍ରିଟାକୁ ବଞ୍ଚାଇ ପାରିବା। ନହେଲେ ଏବେ ଆମର ଯେଉଁଭଳିଆ ସିଚୁଏସନ୍ ଅଛି, ଆଉ ବେଶୀ ଦିନ ନାହିଁ ଯେ ଟୋଟାଲ୍ ସିନେମା ହିଁ ବନ୍ଦ ହୋଇଯିବ ଆଣ୍ଡ ଥିଏଟର୍ରେ ଆସିବନି, ଆଣ୍ଡ ଲୋକମାନେ ଖାଲି ପ୍ରାୟୋରିଟି ଦେବେ ହିନ୍ଦୀ ସିନେମାକୁ, ତେଲୁଗୁ, ତାମିଲ, କନ୍ନଡ଼ ସିନେମାକୁ, ବଟ୍ ଆମ ସିନେମା କୁଆଡ଼େ ଗୋଟେ ପଛରେ ହଜିଯିବ, ତ ସେଇ ଚେଷ୍ଟାଟା ଆମେ କରିଛୁ ଆଣ୍ଡ ଆଗକୁ ବି କରୁଥିବୁ। ଏଥିରେ ଆପଣଙ୍କର ଖାଲି ସପୋର୍ଟ ଦରକାର କି ଆମେ ଭଲ ସିନେମା କରିଚାଲିବୁ, ଆପଣଙ୍କୁ ସେଇଭଳିଆ ଆସିକି ଥିଏଟରରେ ଦେଖିକି ସପୋର୍ଟ କରିବା ଦରକାର। ଦ୍ୟାଟ୍ ଇଜ୍ ଜଷ୍ଟ ଇଟ୍। ବର୍ଷା ଦୀପନଙ୍କ ଯୋଡ଼ି କମାଲ କରିବ ନା କରିବନି ସେଇଟା ଅଡିଏନ୍ସ ଡିସାଇଡ୍ କରିବେ। ତଥାପି ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ଯାହା ଏଫର୍ଟ ଦିଆହେଇଛି ରିଆଲିଟିକୁ ନେଇକି ଷ୍ଟୋରି ଅଛି, ତ କ'ଣ ଅପିଲ୍ କରିବେ ଆମ ଦର୍ଶକ? ଅପିଲ୍ କରିବେ ଏତିକି କି ଆମ ପାଖରେ ଏବେ ଯେତେବେଳେ କିଛି ପିଲା ବସୁଛୁ, ବାହାର ଫିଲ୍ମ ବିଷୟରେ ବହୁତ ଚର୍ଚ୍ଚା ହେଉଛି କି ବାହାର ଫିଲ୍ମ ଏମିତି ହେଉଛି, ତ ଓଡ଼ିଆ ଫିଲ୍ମ ବିଷୟରେ କହିବା ପାଇଁ ପାଇଁ କିଛି ନାହିଁ, ତ ଏବେ ଇଫିରେ ସିଲେକ୍ଟ ହେଲା ପରେ ଆମେ ଗୋଟେ ରିପ୍ରେଜେଣ୍ଟ କରୁଛୁ ଓଡ଼ିଆ ଫିଲ୍ମକୁ ବାହାରେ, ତ ଯଦି ବାହାର ଲୋକମାନେ ଆମ ଫିଲ୍ମକୁ ସେତିକି ରେକଗ୍ନାଇଜ୍ କଲେଣି, ତ ଆମେ ନିଜ ଲୋକମାନେ କାହିଁକି ଆମ ଫିଲ୍ମ ସେତିକି ରେକଗ୍ନାଇଜ୍ କରିବୁନି? ତେବେ ଇଟ୍ ଇସ୍ ହାଇ ଟାଇମ୍ କି ଲୋକମାନେ ଥିଏଟରକୁ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ଦେଖିକି ଜଜ୍ମେଣ୍ଟ ଦିଅନ୍ତୁ। ଯେମିତି ଭାଇ କହିଲେ କି କେବଳ ଦେଖିଦେଲେ ହେବନି, ଯଦି ଟ୍ରେଲର୍ଟା ଭଲ ଲାଗୁଛି ପ୍ଲିଜ୍ ଟ୍ରେଲର୍ଟା ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ଖବରଟା ପହଞ୍ଚାନ୍ତୁ କି ଏମିତି ଗୋଟେ ନୂଆ ଫିଲ୍ମ ଆସିଛି ଯେଉଁଟା ଅଲଗା ଫିଲ୍ମଠୁ ମାନେ ଫିଲ୍ମଟା ଟିକିଏ ଅଲଗା, ତ
ସମସ୍ତେ ଥିଏଟରକୁ ଆସନ୍ତୁ ଆଉ ଫିଲ୍ମଟା ଦେଖନ୍ତୁ। ଆମେ ଏ ସିନେମାଟି ଥିଏଟର ପାଇଁ କରିଛୁ ଆଉ ଇଫିରେ ଯେହେତୁ ସିଲେକ୍ଟ ହେଇଛି ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ, ସେଇଠି ତ ଆଉ ଆମେ ସମସ୍ତେ ଯାଇପାରିବାନି, ତ ଆମ ପାଖରେ ଆମ ଅଡ଼ିଏନ୍ସ ହି ଅଛନ୍ତି। ତ ଅଡ଼ିଏନ୍ସମାନଙ୍କ ପାଇଁ December 2 ରିଲିଜ୍ ହେଉଛି ଆପଣଙ୍କ ପାଇଁ ଗୋଟେ ଏଇଟା ଅପରଚ୍ୟୁନିଟି ଆମକୁ ଜଜ୍ କରିବା ପାଇଁ, ଆମେ କେତେ ଭଲ କରୁଛୁ କେତେ ଖରାପ କରୁଛୁ ସବୁକିଛି ଆପଣଙ୍କ ହାତରେ। ବିଶ୍ୱାସ କରନ୍ତୁ ଅଡ଼ିଏନ୍ସମାନଙ୍କୁ ଛାଡ଼ିକି ଆମ ପାଖରେ କେହି ନାହାନ୍ତି, ତ ଇଟ୍ସ ଓନ୍ଲି ୟୁ। ଆପଣମାନେ ପ୍ଲିଜ୍ ହଲ୍ ଯାଆନ୍ତୁ, ହଲ୍ରେ ଦେଖନ୍ତୁ, ଆମକୁ କମେଣ୍ଟ କରନ୍ତୁ। ନିହାତି ଆମେ ଆଶା କରିବା ଯେଉଁ ଆପଣ ଯେମିତି କଥା ହେଉଥିଲେ, ଯେତେ ଏଫର୍ଟ ଦେଇଛନ୍ତି ସିନେମା ହଲ୍ରେ ଲୋକମାନେ ଟାଣି ହେଇକି ଯାଆନ୍ତୁ ଦେଖନ୍ତୁ, ଏବଂ ଆପଣ ଯେମିତି କହୁଥିଲେ ପୂର୍ବରୁ ଯେମିତି ହଲ୍ରେ ଲୋକ ଆସୁଥିଲେ ସେ ଯୁଗ ପୁଣି ଥରେ ଫେରୁ, ଆମେ ବି ସେ କଥା ଆଶା କରିବା। ତେବେ ଧନ୍ୟବାଦ ଜଣେଇବି ଅନୁପମ ପଟ୍ଟନାୟକ, ଦୀପନିତ ଦାସ ମହାପାତ୍ର ଏବଂ ବର୍ଷା ପଟ୍ଟନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସମୟ ବାହାର କଲେ ଏବଂ ଆଜିର ଅତିଥିରେ ଆସିଲେ। ତେବେ ଏତେ ଥିଲା ପ୍ରତୀକ୍ଷା ଟିମ୍ର, ପୁରା ଟିମ୍ ରହିଥିଲା, ଆମେ ଆଶା କରିବା ଏବଂ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଇବା, କିନ୍ତୁ ବର୍ତ୍ତମାନ ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।